ମୁଁ ନରେଶ ଚନ୍ଦ୍ର ବୃତ୍ତିରେ ଜଣେ ଶିକ୍ଷକ। କିନ୍ତୁ ସମାଜରେ ରହିଥିବା ଅବହେଳିତ, ଲାଞ୍ଛିତ, ଅପମାନିତ, ନିର୍ଯାତିତ ମଣିଷମାନଙ୍କର ସ୍ୱର ଉତ୍ତୋଳନ କରେ କବିତାରେ। ସେମିତି ଏକ କବିତା ନେଇ ଆଣିଛି ଆପଣମାନଙ୍କ ପାଇଁ। କବିତାର ଶିରୋନାମ ରିକ୍ସାବାଲା। ତେବେ ଚାଲନ୍ତୁ ଶୁଣିବା ରିକ୍ସାବାଲା। ଏ ରିକ୍ସାବାଲା ଚାଲିଲୁ ଯିବ ମେଡ଼ିକାଲ, କେତେ ଟଙ୍କା ନେବୁ? 30 ଟଙ୍କା ସାର୍। ଜମା 30 ଟଙ୍କା? ଯଦି 50 ଟଙ୍କା ଦିଏ ଆପଣଙ୍କ ଧର୍ମ ହେବ ସାର୍। ତେବେ ଚାଲ, କେଉଁଠୁ ରହୁଛୁ, କେମିତି ଚଳୁଛୁ? ଏଇ ପାଖାବସ୍ତିରେ ସାର୍। କେଉଁଦିନ 150 ହାତ ଶୂନ, କେଉଁଦିନ ଏଥିରୁ ମାଲିକ ନେବ 40 ଟଙ୍କା, ମାଲ ବି 50 ଟଙ୍କା, ଆଉ ଯାହା ବଳିବ ଚାଉଳ ଆଳେ ଡାଲି ହୋଇଯିବ। ଘରେ 3 ପିଲା ସାର୍, ଗୋଟେ 10ମ ଫେଲ୍, ଆଉ ଗୋଟେ ହୋଟେଲରେ ପ୍ଲେଟ୍ ମାଛି, ଆଉ ଗୋଟେ ଛୋଟିଆ ସାର୍। ସତରେ ଏଇଟା କ'ଣ ତୁମର ଜୀବନ? ରୋଜଗାରକୁ ବାଟ ନାହିଁ, ଖାଇବାକୁ ଖାଦ୍ୟ ନାହିଁ, ପିନ୍ଧିବାକୁ ଜାମା ନାହିଁ, ପଢ଼ିବାକୁ ପାଠ ନାହିଁ, ରହିବାକୁ ଘର ନାହିଁ। ବିଳାସ ବ୍ୟସନ ଠାରୁ ବହୁ ଦୂରରେ ତୁମେ। ମଳିଆ ଲୁଙ୍ଗି, ଗଞ୍ଜି ଓ ପୋଛାଟି ତୁମର ସାଥୀ। ପିଲାମାନଙ୍କ ଅବସ୍ଥା କ'ଣ ହୋଇଥିବ? ତୁମର କ'ଣ ଭଲ ଖାଇବାକୁ, ପିନ୍ଧିବାକୁ, ରହିବାକୁ ଇଚ୍ଛା ନାହିଁ? ମାତ୍ର ହାୟ, ତୁମର ପରିବର୍ତ୍ତନ ଆଜି ବି ହୋଇନି। କେବେ ବଦଳିବ ତୁମ ଚିତ୍ରପଟ? କେବେ ତୁମେ ଅଣ୍ଡାରେ ବାନ୍ଧିବ ଗାମୁଛା ଆଉ ଛିଡ଼ା ହେବ ଦୃଢ଼ରେ?